ଆଉ ଛୁଆ ବି ପଳେଇ ଆସିଲାଣି। କଣ ଛୁଆ ଛୁଆ କଣ ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେ? ଛୁଆ କଣ ଆଜି ଚମକୁଛୁ? ଏଇଟା ଆସିଛି, ଆଖି ଖୋଲ, ଆଖି ଖୋଲ, ଓପେନ କରୁନ ଗାଇସ୍। ଏବେ ଏବେ ହଉଛି ଅନବକ୍ସିଂ ଆମ ଅନିଲର ସରପ୍ରାଇଜ ଏଇଟା ଥିଲା। ହାଇ ଏଭ୍ରିୱାନ୍, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜିର ଦିନ ଆମ ପାଇଁ ବହୁତ ବଡ ସ୍ପେଶାଲ। ଆଉ ଆଜି ସମସ୍ତେ ଆମେ ମିଶିକି ଆଜି ଆମର ସ୍ୱାଧୀନତା ଦିବସ ଆଜି ସେଲିବ୍ରେଟ କରିବା। ଆଉ ଆମ ସହିତ ଆଜି ଅଛନ୍ତି ଅନିଲ ଭାଇ ବ୍ଲଗ ରେ। ଠିକ ଅଛି, ଚାଲନ୍ତୁ ଆଜିର ବ୍ଲଗ ଆମେ ବି ଷ୍ଟାର୍ଟ କରିବା। ଆଉ ଅନିଲ ପାଇଁ ବି ସରପ୍ରାଇଜ ଗୋଟେ ଅଛି, ଚାଲନ୍ତୁ ଦେଖିବା କେମିତି କଣ ହଉଛି। ଆଜି ହୋଟେଲ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ବେଲୁନ ରେ ସଜା ହେଇଛି ନା, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ ଗୋଲ୍ଡେନ ଦେଖାଯାଉଛି। ମୁଁ ଆପଣ ଦେଖୁଛି, ଏବେ ଦେଖନ୍ତୁ। ବ୍ଲାକ୍ ବୋର୍ଡରେ ବି ଆମର ଲେଖା ହେଇଛି ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଉପରେ ବି ଆମେ ଲଗେଇଥିଲୁ 3ଟା ବେଲୁନ, ସେ 2ଟା ଫାଟି ଯାଇଛି, ଗୋଟେ ବଳିକିଛି। ଆଉ ସେପଟେ ସାଇଡ ରେ ବି ଫାଟି ଯାଇଛି ଗୋଟେ। ଆଉ ଏଇ ବ୍ଲାକ୍ ବୋର୍ଡ ରେ ଆମେ ଡେଲି ଆମର ଯେବେ ବି ଆମର ସ୍ପେଶାଲ ଆଇଟମ ରହେ, ଆମେ ସବୁଦିନ ଆମେ ବ୍ଲାକ୍ ବୋର୍ଡ ଲେଖୁ କଣ କଣ ଆଇଟମ ସବୁ ସ୍ପେଶାଲ ଅଛି କଣ ନାହିଁ। ଆଉ ଆମର ବି କାଫି ସାରା ହୋଟେଲରେ ବି ପୁରା ବେଲୁନ ଫାଟି ଯାଇଛି, ଆଉ କମ ଲାଗିଛି ଏବେ। ଧନାଇ ଆମର ଏବେ ଲଞ୍ଚ କରୁଛନ୍ତି। ଧନାଇ ହାପି ଇଣ୍ଡିପେଣ୍ଡେନ୍ସ ଡେ। Happy Independence Day. ହାପି ଇଣ୍ଡିପେଣ୍ଡେନ୍ସ ଡେ। Happy Independence Day. ଆଉ ଆଜି କଣ ସେଲିବ୍ରେଟ କରିବ? ଆଜି କଣ ପାର୍ଟି ପାର୍ଟି କିଛି ହବ? ଆଜି ତ୍ରିଶର ଆମକୁ ଆଉ ନାଇଁ ମ ସିଏ ନାଇଁ, ସେଉ ବୁନ୍ଦିଆ ଆଜି। ସେଉ ବୁନ୍ଦିଆ, ହଁ, ଆଉ ସ୍କୁଲରେ ମିଳନ୍ତି ଛୋଟବେଳେ ସେଉ ବୁନ୍ଦି, ସେଉ ବୁନ୍ଦି ଆଉ ମେରିଗୋଲ୍ଡ, ମେରିଗୋଲ୍ଡ ତ ସେଇଟା ହେଲା, ସେଉ ବୁନ୍ଦି ବେଶୀ ନା। ଆଉ ଚକୋଲେଟ, ହଁ, ଯୋଉ କମଳା ଚକୋଲେଟ। ଆଉ ଦୁନାଇ ତ ଏବେ ଲଞ୍ଚ କରୁଛନ୍ତି ଏକଲା ଏକଲା, ଆମେ ତ ଡାକି ନାହାନ୍ତି, ଆମେ ପରେ ଲଞ୍ଚ କରିବା ଆଉ ଏବେ ନାହିଁ। ଆଉ ଛୁଆ ବି ପଳେଇ ଆସିଲାଣି। କଣ ଛୁଆ ଛୁଆ କଣ ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେ? ଛୁଆ କଣ ଆଜି ଚମକୁଛୁ? କଣ ଲଗେଇଛୁ ମୁହଁରେ? କଣ ଲଗେଇଛୁ ମୁହଁରେ? ପଣ୍ଡସ ପାଉଡର? ଆଉ କଣ ଲଗେଇଛୁ? କ୍ରିମ ଲଗେଇଛୁ ନା କଣ? ବୋରୋ ପ୍ଲସ୍ ପୁରା ଗୋରା ପଡିଯାଇଛି ନା? ଆଜି ଖାଲି ଚମକୁଛି ନାଇଁ। ଇଏ ଯୋଉ ସେଟା ଗୋଟେ କ୍ରିମ ଆସୁନି, ଯୋଉ କଣ ଝିଅ ପିଲା ଲଗାଉଛନ୍ତି, ସେ କ୍ରିମ ନା ଟା କଣ ଯେ? କୋଉ ଲଗାଉଛୁ? କୋଉ କ୍ରିମ ଲଗାଉଛୁ ତୁ? ଗାଇସ୍, ଏବେ ନେଇ ପଳେଇ ଆସିଛୁ ପାର୍ସଲ। ଏଇଟା ଅନିଲ ର ସରପ୍ରାଇଜ, କିନ୍ତୁ ଏଇଟା ତାରି ମାନେ ସେ ଜୋତା ଅର୍ଡର କରିଥିଲା, ସେଇଟା ହିଁ ଆମେ ସରପ୍ରାଇଜ ଦବୁ। ଦେଖିବା ତାର ରିଆକ୍ସନ କଣ ରହୁଛି, ଦେଖିବା କେମିତି କଣ ରହୁଛି। ଆଉ ଶୁଣେ, ତୁ ତାକୁ କହିବୁ ସିଏ ହଉ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ଆଉ ତୁ ଆସେ ମାନେ ଆଖି ବୁଝି ବୁଝି ନେଇକି ଆସୁ। ଆଖି ବନ୍ଦ କରିଦୁ, ମୁଁ ଏଇଟା ସେପଟେ ଲୁକେଇ ଦେଇଥିଲି ହେଲା, ଲୁକେଇ ଦେଇଛି, ତାକୁ ଆଖି ବୁଝି ନେଇକି ଏଇଟା ଦବା, ଦେଖିବା କେମିତି କଣ ହଉଛି। ଠିକ ଅଛି, ଚାଲ ଏବେ ଆସିଗଲା ଏବେ ହୋଟେଲ। ସିଏ ନାଇଁ ହୋଟେଲରେ, ସେ ବୋଧେ କିଚେନ ରେ ଅଛି ହେଲା। ସେ କିଚେନ ରେ ଅଛି ନା, ମୁଁ ଏଇଟା ଲୁକେଇ ଦଉଛି ହେଲା, ତାକୁ ଆଖି ବୁଝି ନେଇକି ଆସ। ହଁ, ଯା ତାକୁ ଏ ଟେବୁଲ ଆଣୁ, ଟେବୁଲ ହେଲା, ଟେବୁଲ ଆଣୁ ହେଲା, ଧୀରେ ଆଣୁ। ମୁଁ ଏପଟେ ଲୁକେଇ ଦଉଛି କାଉଣ୍ଟର ତଳେ। ଚାଲନ୍ତୁ, ସିଏ ଆସିବ ଏବେ। ଆସିଲା ଆସିଲା, ଏଇଠି ନାଇଁ, ଟେବୁଲ ଗା ଟେବୁଲରେ ବସ। ବାଡେଇ ହେଇଯିବି କୋଉଠି, ଟେବୁଲ ବସା, ଟେବୁଲରେ ବସାରେ। ହେଲା, ଆଖି ଖୋଲୁନୁ ହେଲା, ଆଖି ଖୋଲୁନୁ, ଆଖି ଖୋଲୁନୁ ହେଲା। ଛୁଆ ଧରତା, ମୁଁ ନେଇକି ଆଉଛି ହେଲା। ଚାଲନ୍ତୁ, ମୁଁ ନେଇକି ଆସୁଛି। ହେଲା, ତୋ ପାଇଁ ଏଇଟା ମୁଁ ଆଜି ଅଗଷ୍ଟ 15ରେ ତୋ ପାଇଁ ଆଜି ମୁଁ ଏଇଟା ଅର୍ଡର କରିଥିଲି। ଏଇଟା ଆସିଛି, ଆଖି ଖୋଲ, ଆଖି ଖୋଲ, ଓପେନ କରୁନ ଗାଇସ୍। ଏବେ ଏବେ ହଉଛି ଅନବକ୍ସିଂ ଆମ ଅନିଲର ସରପ୍ରାଇଜ ଏଇଟା ଥିଲା।
ଏଇଟା ତ ମୁଁ ଅର୍ଡର କରିଥିଲି। ଆ ଏଇଟା ତ ଏଟା ପା ଗିଫ୍ଟ ନା ତୋରା ଗିଫ୍ଟ ବା ମୁଁ ଅର୍ଡର କରିଥିଲି। ମିଛ କଥା। ଏଟା ଗୋଳମାଳ ହେଇଗଲା ଏଇଟା ତ ମୁଁ ଅର୍ଡର କରିଥିଲି ମତେ ପୁଣି ମିଛ କଥା। ଗାଇସ୍ ପଇସା ତ ମୁଁ ଦେଇଛି ନା ଏଟା ସରପ୍ରାଇଜ ତୋ ପାଇଁ ହେଲା ନା ଆଉ ଯିବା ପଇସା ତ ମୁଁ ଦେଲି ନା ଏଇ ସରପ୍ରାଇଜ ଦେଲେ ଏଇଟା ମୁଁ ଅର୍ଡର କରିଥିଲି ନା ତ ମୁଁ ଜାଣିଛି ଏଇଟା। ଜାଣିଦେଲ ତମେ କାଇଁ ଜୋତା ଦେଲା ଦେଖେଇଲ ଦେଖିଆ ହଁ ହଉଛି ନା ନାଇଁ। ହଁ ହବ ବା ମତେ ଲାଗୁନି କାଇଁ ହେଲା ଭଳିଆ। ଗାଇସ୍ ଏବେ ଅନିଲ ଜୋତା ପିନ୍ଧିକି ଏବେ ଫ୍ଲେକ୍ସ ମାରିବ ହେଇଯାଉଛି ପୁରା ଫିଟିଂ ଝିଅ ପିଲା ଭଳିଆ ଦେଖା ଯାଉଛି ଆଉ। ହଁ ଝିଅ ପିଲା ଭଳିଆ ଦେଖା ଯାଉଛି। ଝିଅ ପିଲା ବା ଚୁଆ ଚୁଆ ବା ବିଟିଏସ୍ ଲଭର ଝିଅ ପିଲା ସବୁ ଭଳିଆ ଦେଖା ଯାଉଛି। ମୋର ବି ତ ସେମ୍ ମୋର ବି ସେମ୍ ଭଲ ତ ଅଛି ଭଲ ଅଛି ନା କଣ ବେଗି ଜିନ୍ସ ଗୋଟେ ପକେଇକି ଆମେ ଯିବା ଭିଡିଓ କରିବା। ଦେଖି ଜିନିଷ ଆଉ ଅନଲି ଭାଇ ଆମର ସରପ୍ରାଇଜଟା କେମିତି ଲାଗିଲା ତମକୁ କିଛି ସରପ୍ରାଇଜ ନାହିଁ ଏଇଟା ସରପ୍ରାଇଜ ନାହିଁ କାରଣ ମୋ ଛାତିରେ ହାତ ରଖିକି କହିଲା ସରପ୍ରାଇଜ ନାହିଁ ବୋଲି। ଆଖି ରଖି କହୁଛି ଏଇଟା ଆଖି ରଖି ନାହିଁ ହାତ ରଖିକି ହାତ ରଖେଇ କହୁଛି। ଏଇଟା ସରପ୍ରାଇଜ ବାପେ ନଥିଲା ଅଲଗା ଅଛି ଏଇଟା ହାତ ରଖେଇ କହୁଛି ଏଇଟା ମୋର। ଏଇଟା ତୋରି ଏଇଟା ସରପ୍ରାଇଜ। ତାହେଲେ ଛୁଆ ଗଡ଼ବଡ଼ ହେଇଗଲା ତୁ ତ କହିଦେଇଥିଲୁ ନା ମୁଁ କାଇଁ କହିବି ଆଉ ତୁ ତ କହୁଥିଲା ଅର୍ଡର କରିଥିଲା। ନାଇଁ ତୁ କାଇଁ ମତେ କାଇଁ ଲାଗୁନି ତୁ କହିଦେଇଛୁ ବୋଧେ ଆଉ ମୁଁ କାଇଁ କହିବି। ଏଇଠି ଆମର ପରିବା କଟା ଚାଲିଛି କାଲି ପାଇଁ କାଲି ସଣ୍ଡେ ଅଛି ଆଉ ଏଇଠି ପରିବା କାଟି ଏଠି ଦେଖୁଛନ୍ତି ଆୱାର 2 ତୁ କଣ ଆୱାର 2 ଦେଖିଲୁଣି କେବେଠୁ ମାଣ୍ଡୁ ଛାଦି ପହଲା କି ହଁ ବ୍ରେକଅପ୍ ହେଇଗଲା ତାହେଲେ ଆଜି ଦୌड़ ଦେଇ ମରୁଛୁ ତାହେଲେ ବିଷ ଖାଇକି କୋଉ ଆୱାର କଣ 2 କେତେ ପରିବା କାଟିଲଣି ଏତିକି ଏଇଠି ଏତିକି ସବୁ ଦିଟା ଏତିକି ସଲାଡ ନା ଆହୁରି ଅଛି ଏଠି କାଲି ପାଇଁ ବି ଆମର ମସଲା ରେଡି ହଉଛି ପିଆଜ ମସଲା ଆପଣ ଦେଖିପାରୁଥିବେ ଗାଇସ୍ ଆଜି ଆମର ଏବେ ଡିନର ଅଛି ରାଇସ୍ ଆଉ ଗୋଟେ ଧୁନାଇ କଣ ଗୋଟେ ବନେଇଛନ୍ତି ଆଇଟମ ଧୁନାଇ ସ୍ପେଶାଲ ଆଇଟମ ବନେଇଛନ୍ତି ଆଜି ଆଉ ଚାଲନ୍ତୁ ଏବେ ଡିନର ଫିନିଶ କରିବା ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି ଜଲ୍ଦି ଜଲ୍ଦି ଏବେ ଡିନର ଫିନିଶ କରିକିରି ଶୋଇ ପଡିଆ ଆଉ କାଲି ସଣ୍ଡେ ବି ଅଛି ଆଇ ହୋପ ଆପଣ ସମସ୍ତଙ୍କୁ ଆଜିର ବ୍ଲଗ ପସନ୍ଦ ଆସିଥିବ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବା ଭୁଲିବେନି ଦେଖା ହବା ନେକ୍ସଟ ବ୍ଲଗ ରେ ଜୟ ଜଗନ୍ନାଥ ବାଏ